ଦିନରେ କୋବିର ଏଇ ଆଇଟମଟା ଘରେ ସମସ୍ତେ ବନେଇଥାନ୍ତି, କାହିଁକିନା ପିଲାମାନଙ୍କର ପସନ୍ଦ, ସମସ୍ତଙ୍କର ବି ପସନ୍ଦ। ଆଜି ମୁଁ ସେଇ ସେୟାର କରିବି ତାର ରେସିପି, ଯେଉଁଟାକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋର ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ କେମିତି ବନେଇଲି, ମୁଁ ଆର ରେସିପି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ ଗୋଟେ ବିଟ୍ ନେଇଛି, ଗୋଟେ କୋବି ନେଇଛି, ଦୁଇଟି ଆଳୁ, କିଛି ଗ୍ରୀନ୍ ମଟର, ଗୋଟେ ଟମାଟର, ଗୋଟେ ଗାଜର, କ୍ୟାପ୍ସିକମ୍, ଅଦା ରସୁଣ ତ ଓଭିୟସଲି ପଡ଼ିବ ହିଁ ପଡ଼ିବ। ସବୁର ଛିଲକା କାଢ଼ି ନେବା। କୋବି ଯେମିତି ଆମେ ନର୍ମାଲି କାଟନ୍ତି, କାଟି ନେବେ। ଲମ୍ବା ଲମ୍ବା ସାଇଜରେ କାଟିବେ। କିନ୍ତୁ ଗାଜର ଆଉ ଆଳୁକୁ କାଟିବା ଟାଇମ୍ରେ ଆପଣ ଛୋଟ ଛୋଟ ପିସ୍ କରି ସ୍କୋୟାର ପିସ୍ରେ କାଟିଲେ ତା ଜଲ୍ଦି ସିଝିଥାଏ। ଆଉ ପରିବା ସିଝିଲେ ତରକାରୀର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ସବୁ ଭେଜିଟେବୁଲ୍ସ ଗୁଡ଼ିକ ମୁଁ ଏଠି କାଟି ନେଇ ରଖିଛି। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ସେଥିରେ କିଛି ପଞ୍ଚଫୁଟଣ ଆଡ଼୍ କଲି, ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ସେଥିରେ କଟା ହୋଇଥିବା ପିଆଜ ଆଡ଼୍ କଲି। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ଅଦା ରସୁଣ ପେଷ୍ଟକୁ ତା ଦେହରେ ଦେବେ। ଏବେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବେ। ଭଲସେ ମସଲା ହୋଇଗଲେ ସେଥିରେ କାଟିଥିବା ଗାଜର ଆଉ ଆଳୁକୁ ଦେଇ ତାକୁ କିଛି ସମୟ କଷିବା। ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡା, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡା, 1 ଚାମଚ ମସଲା ଆଡ଼୍ କରି ତାକୁ ଭଲସେ କଷିବା। ଆଜ୍ ୟୁଜୁଆଲ୍ ଆମେ ଯେମିତି ହିଁ କରି ବନାଏ, ସେମିତି ବନେଇ ଲାଷ୍ଟରେ କିଛି କ୍ୟାପ୍ସିକମ୍କୁ ଆଡ଼୍ କରିବା। ଦେଖନ୍ତୁ, ମସଲା ଭଲସେ ହୋଇଗଲାଣି। ଆମ ପାଖରେ କାଟି ରଖିଥିବା କୋବିକୁ ଦେଇ ତାକୁ କିଛି ସମୟ ପାଇଁ କଷିବା। ମୁଁ ଏଠାରେ ହାଫ୍ କେଜିର ଗୋଟେ କୋବି ନେଇଥିଲି। ତାକୁ ଏଇଭଳି ଭାବରେ କଷିବା। କଷି ହୋଇଗଲେ ଦେଖିବେ କୋବି ଭଲସେ ସିଝିଗଲାଣି, ତ ସେଥିରେ କିଛି ଗରମ ମସଲା, ଭାଜି ରଖିଥିବା ମେଥି ପତ୍ରକୁ ଏଥିରେ ଆଡ଼୍ କରିବା। ମସଲା ତ ଦେଇଛେ, ଏବେ ଆମର ଦେଖିବେ କୋବି ସିଝି ଯାଇଥିଲେ କିଛି ସମୟ ପାଇଁ ଘୋଡ଼େଇ ରଖିବା ପରେ ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ପତ୍ରକୋବି ମସଲା ବହୁତ ଟେଷ୍ଟି। ଆପଣ ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ, ଯେଉଁଥିରେ ବି ହେଉ ଖାଇପାରିବେ। କମ୍ ମସଲାରେ ପ୍ରିପେୟାର କରିଛି ଏହି ତରକାରୀଟି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ। ସପୋର୍ଟ ମୋତେ ମୋଟିଭେଟ୍ କରିଥାଏ ଭଲ ଭଲ ରେସିପି ଆପଣମାନଙ୍କୁ ଦେବା ପାଇଁ। ଯଦି ମୋର କିଛି ତ୍ରୁଟି ରହିଯାଇଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।